ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ, ମା ନ୍ୟୁଜ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜି ଦିନର ମୁଖ୍ୟ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏବେ ଆୟୁଷ୍ମାନ କାର୍ଡ଼ରେ ଆପଣମାନେ କ୍ୟାନ୍ସର ଚିକିତ୍ସା କରାଇ ପାରିବେ। ହଁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଣିକି ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ କ୍ୟାନ୍ସର ରୋଗୀମାନଙ୍କୁ ସ୍ୱତନ୍ତ୍ର ସୁବିଧା ମିଳିବ। ଚଳିତ ବର୍ଷ ବଜେଟରେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନାକୁ ସାମିଲ କରାଯାଇଥିବା ବେଳେ ଏହି ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ଼ଧାରୀଙ୍କୁ କ୍ୟାନ୍ସର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ଶନିବାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ 1900ରୁ ଅଧିକ ପ୍ୟାକେଜ ଥିବାବେଳେ ଓଡ଼ିଶାରେ 2100ରୁ ଅଧିକ ପ୍ୟାକେଜ ରହିଛି। ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଆରୋଗ୍ୟ ଯୋଜନାରେ 121 ପ୍ରକାରର ଚିକିତ୍ସା ପ୍ୟାକେଜ ସାମିଲ କରାଯାଇଛି। ଏହି ପ୍ୟାକେଜ ମାଧ୍ୟମରେ କ୍ୟାନ୍ସର ରୋଗୀମାନେ ବିଭିନ୍ନ ପରୀକ୍ଷା, ଅସ୍ତ୍ରୋପଚାର, କେମୋଥେରାପି, ରେଡ଼ିଓଥେରାପି ଓ ଅନ୍ୟାନ୍ୟ ଆବଶ୍ୟକୀୟ ଚିକିତ୍ସା ସୁବିଧା ପାଇପାରିବେ। ଏଥିପାଇଁ ଆବଶ୍ୟକୀୟ ସମସ୍ତ ଅର୍ଥ ରାଜ୍ୟ ବଜେଟରୁ ବହନ କରାଯିବ। ଫଳରେ ଏହି ବ୍ୟୟବହୁଳ ଚିକିତ୍ସାର ଆର୍ଥିକ ବୋଝରୁ ଅନେକ ପରିବାର ମୁକ୍ତି ପାଇବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ବର୍ତ୍ତମାନ କ୍ୟାନ୍ସର ପୀଡ଼ିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆୟୁଷ୍ମାନ ଭାରତ କାର୍ଡ଼ ମାଧ୍ୟମରେ କ୍ୟାନ୍ସର ଚିକିତ୍ସା ସୁବିଧା ଯୋଡ଼ାଯିବା ଦ୍ୱାରା ରୋଗୀମାନଙ୍କୁ ଉନ୍ନତ ଚିକିତ୍ସା ସେବା ସହଜରେ ମିଳିପାରିବ। ବିଶେଷ କରି ଆର୍ଥିକ ଦୁର୍ବଳ ପରିବାରମାନେ ଅଧିକ ଉପକୃତ ହୋଇପାରିବେ। ସୂଚନା ଅନୁସାରେ, ରାଜ୍ୟରେ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଏକାଠି କରି ଲାଗୁ କରାଯାଇଛି। ଓଡ଼ିଶାରେ ପ୍ରାୟ 3 କୋଟିରୁ ଅଧିକ ଲୋକ ଏହି ଯୋଜନାରେ ସୁବିଧା ପାଉଥିବା ବେଳେ ପ୍ରାୟ 1 କୋଟି 3 ଲକ୍ଷ ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ସମସ୍ତ ଖବରର ସଠିକ୍ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜି ପାଇଁ ଖବର ଏତିକି ଥିଲା। ରହିଲୁ, ନମସ୍କାର।